ଗୋଟେ ଝିଅ ବାହାରେ 4 ଦିନ ହେଲା ବସିଛି, ତାର କୌଣସି ପ୍ରକାର ସୁବିଧା ହଉନି, ତାକୁ ଗୋଟେ ଘର ଦିଆଯାଉ, ସେ ଘରେ ରହିକିରି ଅନ୍ତତଃ ଯାହା ତାର ଇଏ କରୁଛି ନା। ବାହାରେ ଏମିତି ଗୋଟେ ଝିଅଟେ ରହିଲା, ଆମେ ବ୍ରହ୍ମପୁର ଗୋଟେ ବାସିନ୍ଦା, ଆମେ ଗୋଟେ ମହିଳା, ସିଏ ଗୋଟେ ବି ଝିଅ, ସେଥିପାଇଁ ଆମେ ସେଇଟା ଚାହୁଁଛୁ ଯେ ତାକୁ ଗୋଟେ ଘର ଦିଆଯାଉ, ସେ ଘରେ ରହିକିରି ଯାହା ବି ତାର ଇଏ କରୁଛି। ଯେହେତୁ ରେଜିଷ୍ଟ ମ୍ୟାରେଜ କରିଛି, ତାର ଡାଇଭର୍ସ ହେଇନି, ତାର ରୁଲ୍ ହେଉଛି ଯେ ସିଏ ଶାଶୁଘରେ ରହିବ, ଯେତେ ଦିନ ସିଏ ଡାଇଭର୍ସ ହେଇନି ସେ ତା ବାହାରେ ରହିବ, ସେଥିପାଇଁ ତା ଶାଶୁଘର ଲୋକ ଏତିକି ସେଇଟା ସେ ସବୁ ଦେଖିକି ଆମେ ଆମେ ଅନୁଷ୍ଠାନ ନାହିଁ କି କିଛି ନାହିଁ, ଆମେ କେବଳ ଗୋଟେ ଗୋଟେ ଗୃହିଣୀ ଆମେ, ସେଥିପାଇଁ ସେ ଝିଅକୁ ଆମେ ଆମର ମା ଭଉଣୀ ଭଳିଆ ଭାବିକି ଆମେ ଆଉ କିଛି ନାହିଁ, ଖାଲି ତାକୁ କେମିତି ନାଇଁ। ଏବେ ପୋଲିସ ଯାହା କହିଲେ, ମ୍ୟାଡାମ ଯାହା କହିଲେ ସିଏ ଲେଖିକି ଦଉନାହାନ୍ତି, ଆମେ କହିବୁ ତାଙ୍କୁ ଲେଖିକିରି ଦିଅ, ଖାଲି ବୁଝେଇବୁ ତାଙ୍କୁ କହିବୁ, ଆଉ କିଛି କାରଣ କିଛି ନାହିଁ। 4 ଦିନ ହେଲା ଏଇଟା ଦେଖୁଛି, ଦେଖିକି ବହୁତ ଖରାପ ଲାଗିଲା। ମୋର ମୁଁ ବି ନାରୀ, ସିଏ ବି ନାରୀ, ସିଏ କ'ଣ ମ୍ୟାଟର ହେଇଛି ସେଇଟା ସେମାନେ ଜାଣିଛନ୍ତି, ଆଉ ବାହାର ଲୋକ ତ କିଏ କେତେ ପ୍ରକାର କହିବେ, କିନ୍ତୁ ଠିକ୍ କଥାଟା ସ୍ୱାମୀ ସ୍ତ୍ରୀ ହିଁ ଜାଣିଥିବେ। ମୁଁ ଝିଅର ବାପା ମା ହଉ ପୁଅର ବାପା ମା ହଉ ଅଳ୍ପ ଜାଣିଥିବେ କିମ୍ବା ଜାଣିନଥିବେ, କିନ୍ତୁ ନ୍ୟାୟ ସେମାନେ 2 ଜଣ। ତେଣୁ ମୋର କହିବା କଥା, ସ୍ୱାମୀକି ତାର ପାଖକୁ ଆଣିକି ସେମାନେ ସମାଧାନ କରନ୍ତୁ, କରିକି ଭିତରକୁ ନେଇକି ଯାଆନ୍ତୁ। ଏ ଖରାରେ ଠିଆ ହେଇକିରି ଏଇ ଗୋଟେ ଝିଅକୁ ଏତେ ନିର୍ଯାତନା ହେବାଟା, ସେ ନିଜକୁ ନିଜେ ବି ନିର୍ଯାତନା ଦେଉଛି, ପ୍ଲସ୍ ସବୁ ଝିଅମାନେ ବି ଦେଖିକି କଷ୍ଟ ପାଉଛନ୍ତି, କିଏ ନ କରିପାରିଲେ ସାହାଯ୍ୟ ବି, ସମସ୍ତେ ଅନ୍ତରରେ କଷ୍ଟ ପାଉଛନ୍ତି। ଗୋଟେ ଝିଅଟେ ଏମିତି କଷ୍ଟ ନିଶ୍ଚୟ କଷ୍ଟ ଲାଗୁଛି ଆମ ସମସ୍ତଙ୍କୁ, ସେଇ ହିସାବରେ ହିଁ ଆସିଲି, ସମ୍ଭାଳି ପାରିଲିନି। ଆଉ 4 ଦିନ ହେଲା ମୁଁ କହିଲି ନାଇଁ, ଆଜି ଗୁରୁବାର ଯାହା ହେଉଛି ସେ ଝିଅଟା ହେଲେ ଘରକୁ ଯାଆନ୍ତା, ବହୁତ କଷ୍ଟ ଲାଗୁଛି। ମୋ ଝିଅ ହେଲେ ବି ଯଦି ଏମିତି ହେଇଥାନ୍ତା ମୋତେ ବି କଷ୍ଟ ଲାଗିଥାନ୍ତା, କିନ୍ତୁ ଝିଅ ହିସାବରେ ମୁଁ ଆସିଲି, ଆଉ କିଛି ନାହିଁ। ସିଏ ମୋତେ ଡାକିନି କି କିଛି ନାହିଁ, ସିଏ ବି ମୋତେ ଚିହ୍ନିନି। ନିବେଦନ କରୁଛି ଯେ ସ୍ୱାମୀ ସ୍ତ୍ରୀ ମିଶିକି ଅଣ୍ଡରଷ୍ଟାଣ୍ଡିଂ କରନ୍ତୁ, ଭଲ ପାଇକି ବାହା ହୁଅନ୍ତୁ କିମ୍ବା ଆରେଞ୍ଜ ମ୍ୟାରେଜ। ଆଜିକାଲି ତ ସମସ୍ତେ ଲଭ୍ ମ୍ୟାରେଜ, ପ୍ରାୟ 150-160% ଲୋକ ଲଭ୍ ମ୍ୟାରେଜ। ଆଉ ଲଭ୍ ମ୍ୟାରେଜ ଖରାପ କି ଭଲ ସେଇଟା ତ ଭଗବାନ ହିଁ ଜାଣିଛନ୍ତି। ତେଣୁ ସତ୍ୟର ଜୟ ଧର୍ମର ଜୟ ନିଶ୍ଚୟ ଅଛି, ଗୋଟେ ଝିଅ ହଉ କିମ୍ବା ପୁଅ ହଉ, ଯିଏ ଭୁଲ କରୁଛି ସିଏ ନିଶ୍ଚୟ ଦଣ୍ଡ ପାଇବ ହେଲା। ତାକୁ ସେଇଟା ବାଧିଛି, 24 ବର୍ଷ ହେଇଗଲାଣି, ସିଏ ଯେତେବେଳେ ବାହା ହେଇଥିଲା ତାର ସିଏ କହୁଛି, ଆମେ ତ ଜାଣିନେ କେହି ବି, ସମସ୍ତେ ମିଛଟାକୁ ହଁ କରିଦେବେ, ସତଟାକୁ ବି ହଁ କରିଦେବେ, ତେଣୁ ଆମେ କେହି ଜାଣି। ହଁ, ମୋର ମତ ଉଭୟ ପକ୍ଷ ବସିକି ଆଲୋଚନା କରନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ଯାହା ନିଷ୍ପତ୍ତି ହବ ସିଏ ଝିଅ ପୁଅ ଆଉ କେହି ଦରକାର ନାହିଁ, ସ୍ୱାମୀ ସ୍ତ୍ରୀ ହିଁ ସେମାନଙ୍କର ମ୍ୟାଟର। କୌଣସି ଜାଗାରେ ବାହାର ଲୋକ ପଶିଲେ ସମାଧାନ ହବ ନାହିଁ, ସ୍ୱାମୀ ସ୍ତ୍ରୀ ହିଁ ସମାଧାନ କରିବେ। 2 ଜଣଙ୍କୁ ମିଶା।